ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ପକୋଡ଼ା ଚିଲ୍ଲି। ଭିତରୁ ସଫ୍ଟ, ବାହାରୁ କ୍ରଞ୍ଚି। ମାତ୍ର 5 ମିନିଟ୍ରେ ତିଆରି ହେଇଯିବ। ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ। ପେଟ ପୁରିବ କିନ୍ତୁ ମନ ବୁଝିବନି। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ କିଛି ଚୁଡ଼ା ଧୋଇକି ନେଇ ନେଇଛି। ସେଥିରେ ସିଝା ଆଳୁ, କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ମେଥି ପତ୍ର, ଚିକେନ୍ ମସଲା, କର୍ଣ୍ଣଫ୍ଲାୱାର ଦେଇକି ଭଲ ଭାବରେ ଗୋଳି ନେଇଛି। ଛୋଟ ଛୋଟ ବଲ୍ ଆକାରରେ କରିନେଇଛି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଚିଲି ପ୍ରସ୍ତୁତ କରିବା। ଚିଲି ପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା, ଲଙ୍କା, କଞ୍ଚା ଲଙ୍କାର ଛେଞ୍ଚା। ତାକୁ ତେଲରେ ଅଳ୍ପ ସମୟ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ସସ୍, ଚିଲି ସସ୍ ଦେଇଥିଲି। ତାକୁ ଟିକେ ଗୋଳେଇ ନେବା। ସେଥିରେ ମେଥି ପତ୍ର, ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର ସବୁ ଦେଇ ଦେଇ ଗୋଳେଇ ନେଇକି କର୍ଣ୍ଣଫ୍ଲାୱାର ପାଣି ଅଳ୍ପ ଦେଇଦେବା। ତାକୁ ଗୋଳି ସାରିଲା ପରେ ମୁଁ ଛାଙ୍କିକି ଯେଉଁ ରଖିଥିଲି ଚୁଡ଼ା ପକୋଡ଼ା, ତାକୁ ଦେଇଦେବା। ହେଇଗଲା ପ୍ରସ୍ତୁତ ଆମର ଚୁଡ଼ା ପକୋଡ଼ା ଚିଲି। ରହିଲି, ବାଏ।